କ'ଣ ହେଇଛି କହ। ବର୍ତ୍ତମାନ ଆମେ ବୋଲବମ୍ର ଅଛୁ, ବୋଲବମ୍ ଇଚ୍ଛା ବାହାରିଛୁ ଯିବୁ ହେଲେ ଯାଇଛନ୍ତି ମୁନା ଅଙ୍କଲ ଆସିନାହାନ୍ତି ଏପଟ ବୋଲି ଆମେ ଆସିନୁ ଯାଇନୁ, ସିଏ ଆସିଲେ ଆସିଲେ ସିଏ ଆମେ ଯିବୁ ଆମେ ଯିବୁ। ନମସ୍କାର, ଜୟ ଜଗନ୍ନାଥ ରେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ବ୍ଲଗ ଭିଡ଼ିଓ ହେଲା କ'ଣ ହେଇଛି କାଲି ବଢିଆ ଜିନିଷ କ'ଣ ବୋଲବମ୍ ବାହାରିଲେ ଆମର କାଉଡ଼ିଆ କାଉଡ଼ିଆ ଭାଇକୁ ସେଠି ଗୋଟେ ମଣ୍ଟି ରେଡି ବସିଛି। ଏଇଠି ଆମ ବାବା ପାଣି ଢାଳିବେ, ବାବା ମହଲ ମଣ୍ଡା। ଏବେ ଚାଲିଲେ ବାବା ପାଣି ଆଣିବା ପାଇଁ। ଗୁରୁଦେବ ପୁଷ୍ପାଳୟ ବାବା ଗଲେ ଫୁଲ ଆଣିବାକୁ, ଆମ କାଳିଆ ଷଣ୍ଡ ହେଲ୍ପର ବାବାଙ୍କ ସହ ଠିଆ ହେଇଛି। ଗୁଗୁଆ କଣ କହିଲେ ଶୁଣିବୁ, ଫୁଲ ଆଣିଲେ ତାଙ୍କୁ 50 ଟଙ୍କା ଦେଲେ, 100 ଟଙ୍କା ପୁଣି ତାଙ୍କ ଆଣିଲେ। ବାବା ଗଜୁରା ପତ୍ର ଆଣିକି ଆଇଲେ, ସରି 50 ଟଙ୍କା ଦେଇକି 100 ଟଙ୍କା ନେଇଲେ ମୁଁ ବୁଝିପାରିଲିନି। ପତ୍ର ଗଜୁରା ଆଣିଛନ୍ତି କଣ ରାକ୍ଷୀ ହେଇଛି ନା। ବର୍ତ୍ତମାନ ପଶିଲୁ ଆମେ ଆମର ଲକ୍ଷ୍ୟସ୍ଥଳୀ ପାଖାପାଖି ରାସ୍ତାକୁ। କାଳିଆ ଷଣ୍ଡ ବହିଛି, ମୁଁ ଆଗେ ରାତି ଲାଗିଗଲି ସେ ହେଲା ବାବା ମହଲ ମଣ୍ଡା ପାଣି ନେବାକୁ ଆସୁଛନ୍ତି ବର୍ତ୍ତମାନ। ଯଦି ମନେ ଅଛି ଯୋଉ ଦେଖିଥିଲେ ଗୋଟେ ପୂର୍ବ ବ୍ଲଗରେ ଯୋଉ ତ୍ରିଶୂଳ ଧରି ନାଚୁଥିଲେ ଏଇ ବ୍ୟକ୍ତି ସେଇ ମହଲ ମଣ୍ଡା। ଆଜି ପାଣି ପାଣି ନେବାକୁ ଲାଜ କଣ କରୁଛି, ଦେଖି ଲାଜ କରୁଛି କାଉଡ଼ିଆ ଭାଇ ମାନେ ସବୁ ଚାଲିଲେ। ବାବା ବାବା ଏପଟେ କାଦୁଅ, ବାବା ଫୁଙ୍କି ଦେବ କାଦୁଅ ବାଲି ଏ ମାଲ ମଣ୍ଡା ନୁହେଁ। ଶିବଙ୍କର ବଡ ଭକ୍ତ ସାଇଡ଼ରେ ଅଛନ୍ତି, ତାଙ୍କୁ ଦେଖାଅ। ଆରେ ଆମ ପ୍ରଥମ ବୈଠି ଆଗେ ସଭା ବଡ଼ ଭକ୍ତ ମହାଲ ମାଣ୍ଡାଙ୍କର ଧୂଆଁ ଦରକାର। ବାବା ମହାଲ ମାଣ୍ଡାଙ୍କର ଧୂଆଁ ଦରକାର। ଯାଇଥିଲା ପାଣି ଦେଖିବା, ପାଣି ଠିକ ଅଛି ନାହିଁ।
ପାଣି ଚେକ୍ କରାଯାଇଥିଲା ନଈରେ, ନଈର ପାଣି ଚେକ୍ କରାଯାଇଥିଲା। ପାଣିରେ କୁମ୍ଭୀର ଆଉ ଗୋଟେ ଭିତରୁ ଯାଅ, ଗୋଟେ ଭିତରୁ ଯାଅ, ଗୋଟେ ସେଇଠି ନୁହଁ, ଗୋଟେ ଭିତରୁ ଯାଅ। ପୁରା ସତରେ କୁମ୍ଭୀର ଡେଉଁଛନ୍ତି ପାଣି ଭିତରେ, କିନ୍ତୁ ସବୁଯାକ କୁମ୍ଭୀର, ଏମାନେ ବା କୁମ୍ଭୀର ପାଣି ଭିତରୁ। ବାବା ଆମର ଆଣିଲେ, ଆମ ବାବା ଠିକ ବେଲେ ଆଣିଛନ୍ତି। ଶିବଲିଙ୍ଗ କାଲି ହବ, ତମେ ଆଜି ପାଣି ନବ। ସମୁଦ୍ର ଯୋଉ ଲିଙ୍ଗ ବନେଇଥିଲେ ମନେ ଅଛି, ସେମିତି ଲିଙ୍ଗ ବନାଅ ଭାଇଙ୍କ ପଇସା ଅଛି, ଆମକୁ ଦେଇଛନ୍ତି 200 ଟଙ୍କା। ଗୁଗୁଲେ ଆଗକୁ ଯାଅ ନା, ଖାଲ ଅଛି, ଗୁଗୁଲେ ଖାଲ ଅଛି, ପାଣି ବହୁତ ବାଲି ଅଛି। କେହି ବିଶ୍ୱାସ କରିବେନି ଡରୁ, ମିଛ ଡରୁଛନ୍ତି। ଶଳା ଆସି ଗୋଟେ ନେଇଯାଇଥିବ ପତ୍ର 108 ଚମ୍ପା शंकर को जिसने पूजा उसका ही उद्धार हुआ। शिवोले शंकर की पूजा करो, शिव शंकर को जिसने पूजा उसका ही उद्धार हुआ। ଶିବ ଶମ୍ଭୁ।
ही सत्या सुंदरा यजामहे सुगंधिं पुष्टिवर्धनम् بول بوم ଆମେ ଭାବୁଛୁ ତେମେ ଚାଲି ପାରିବୁନି କି ତେମେ ସବୁ ଆଗରେ ସେ ଯୋଉ ପଛ କୋଉଠି କଟକରୁ ଆସିଲ କୋଉଠି କଟକରୁ ଆସିଲେ କି ଦେଖା
ମାନେ ମୁନା ଏଇଠି ବସିକିରି ତାର ଖେଞ୍ଚା ଘେଞ୍ଚି ଚଲେଇଛି। ଇଏ ଆମର ନାଲିଆ ସାର ପଳେଇଲେ ବା।